ଆଉ ମୋ ପରିକା ଜମା ବି ହେବେନି, କାରଣ ମୁଁ ଏମିତି ଗୋଟେ କାମ କରିଦେଲି। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମନିଟାଇଜ୍ କରିବା ପାଇଁ ଲୋକମାନେ କେତେ କେତେ ମାନେ ଟାଇମ୍ ନେଉଛନ୍ତି, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି। କିନ୍ତୁ ମୁଁ ସେ ୱେଟ୍ଟା କଲି ନାହିଁ, ଯେଉଁଥିପାଇଁ କି ମୁଁ ଆଜି ଏତେ ହଇରାଣ ହେଉଛି। ତ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଏମିତି ଭୁଲ କରନ୍ତୁ ନାହିଁ। ଆଉ ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ର ପଲିସି ଅଛି, ଗାଇଡ଼ାନ୍ସ ଅଛି, ସେଗୁଡ଼ା ମାନିକି ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ଆଜି। ଏଠି ଦେଖନ୍ତୁ, ମାମୁନ ଆମର ଶୋଇଛନ୍ତି। ଆଜି ମାମୁନ ଶୋଇବାଠୁ ବ୍ଲଗ୍ ଷ୍ଟାର୍ଟ। ନାଇଁ, ଦେଖନ୍ତୁ, ଏଇଠି ମାଣିକ ଉଠି ସାରିଲେଣି। ଏଇଠି ଦେଖନ୍ତୁ ମାମୁନ। ମା, ହ୍ୟାଲୋ କରିଦିଅ। ହ୍ୟାଲୋ, ଟାଟା ଟିକେ କରିଦିଅ। ମୋ ମାର ନିଦ ଛାଡ଼ିନି। ହୁଁ? ପପିଲ, ମିକୁ ମା, ଉଠିଯିବ? ଉଠିବ ଏବେ? ଉଠିବନି? ହ୍ୟାଲୋ କରିଦିଅ, ହ୍ୟାଲୋ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ, ଯେଉଁ ସାଙ୍ଗମାନେ, ତ ଜାଣିଥିବେ ଯେ ମୁଁ ତାଙ୍କୁ କହିଥିଲି କି ୟୁଟ୍ୟୁବରେ ମୁଁ ନୂଆ ନୁହେଁ ବୋଲି, ପୂର୍ବରୁ ବି କାମ କରିଛି। ଆଉ କାମ କଲା ପରେ ମଝିରେ ବର୍ଷେରୁ ଦେଢ଼ ବର୍ଷ ଗ୍ୟାପ୍ କଲି, ଆଉ ଏବେ ପୁଣି କାମ କରୁଛି, ମାନେ କହିବାକୁ ଗଲେ ନୂଆ କି। ତ କ'ଣ ପାଇଁ ମୁଁ ବର୍ଷେ ଦେଢ଼ ବର୍ଷ ମଝିରେ ଗ୍ୟାପ୍ କଲି, ଫାଷ୍ଟ ତ ଜାଣିବାର ଅଛି ଏଇଟା। ତାପରେ ମୁଁ କହିବି କି ଆପଣ ମାନେ ଯଦି ଭିଡ଼ିଓ ସ୍କିପ୍ ନ କରିକି ଦେଖି ଚାଲିବେ, ତ ଜାଣିପାରିବେ ଯେ ୟୁଟ୍ୟୁବ୍ ମାନେ ମୋ ପାଖରୁ କ'ଣ କ'ଣ ଛଡ଼େଇ ନେଇଛି ଆଉ ମୁଁ ୟୁଟ୍ୟୁବ୍ରୁ କ'ଣ ସବୁ ହରେଇଛି। ଓକେ, ତ ଫାଷ୍ଟ ଏଇଟା କହୁଛି କି ମାନେ ୟୁଟ୍ୟୁବ୍ ମୁଁ କ'ଣ ପାଇଁ ବର୍ଷରୁ ଦେଢ଼ ବର୍ଷ ଗ୍ୟାପ୍ କଲି। ଓକେ, ଫାଷ୍ଟ କଥା ତ ହେଉଛି ଗୋଟେ ଖୁସିର କଥା ହେଲା ମୋ ପାଇଁ। କାହା ପାଇଁ ଖୁସି ହଉ ନ ହଉ, ଏଇଟା ତ ସମସ୍ତେ ଶୁଣିଲେ ଅବଭିୟସଲି ଖୁସି ହେବେ, କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା ଥିଲା ଯେ ମାନେ କେତେ ବର୍ଷେ 10 ମାସରୁ ବର୍ଷେ ଭିତରେ ହେଉଛି ମୁଁ ମାନେ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା। କେବେ? ନଭେମ୍ବରରୁ ଷ୍ଟାର୍ଟ ହେଇଥିଲା। ପୁଣି ଆସିକି ମାନେ କେତେ, 2021ର ନଭେମ୍ବରରୁ ଷ୍ଟାର୍ଟ କଲି। ପୁଣି ମଝିର ମାନେ କଲି ଏମିତି ବର୍ଷ 10 ମାସରୁ ବର୍ଷେ ଭିତରେ ମୋର ୟୁଟ୍ୟୁବ୍ ମାନେ ବହୁତ ପରିଶ୍ରମ କରିକି ମୁଁ ୟୁଟ୍ୟୁବ୍ ମନିଟାଇଜ୍ କଲି। ଯେଉଁ ଆମର କ୍ରାଇଟେରିଆ ଥାଏ ୟୁଟ୍ୟୁବ୍ର, 1000ଟା ସବସ୍କ୍ରାଇବର୍ ଆଉ ହେଉଛି 3000 ଘଣ୍ଟାର ଯେଉଁ ଥାଏ ଭ୍ୟୁ ଟାଇମ୍, ସେ କ୍ରାଇଟେରିଆକୁ ମୁଁ ପୁରା କଲି ପ୍ରାୟ 8ରୁ 10 ମାସ ଭିତରେ। ତାପରେ ମୋର ୟୁଟ୍ୟୁବ୍ ମନିଟାଇଜ୍ କଲି। ଓକେ, ତ ବହୁତ ହି ଭଲ ଚାଲିଥିଲା ୟୁଟ୍ୟୁବ୍ ଜର୍ଣ୍ଣି ମୋର। କିନ୍ତୁ ତାପରେ ଯେତେବେଳକୁ ମୋର ମନିଟାଇଜ୍ ହେଇଗଲା, ତାପରେ ମୋର ମାନେ ମାଇଣ୍ଡକୁ କ'ଣ ଆସିଲା ମୁଁ ଜାଣିନି। ମାନେ ଗୋଟେ ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ନଥାଏ କି, ସେଇଟା ମୋ ପାଖରେ ନଥିଲା ସେତେବେଳକୁ, ବୁଝିଲେ କି? ମାନେ ଦୀର୍ଘ ମାନେ କେତେ ୟୁଟ୍ୟୁବରେ ବି ଲୋକମାନେ କାମ କରିକି 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ବି ୱେଟ୍ କରୁଛନ୍ତି। କିନ୍ତୁ ମୁଁ ମାନେ ବହୁତ ମାନେ କ'ଣ ପରିଶ୍ରମ କରିଛି, ହେଲେ ମୋତେ ସେ ପରିଶ୍ରମଟା ମାନେ ପରିଶ୍ରମ ଭଳିଆ ଲାଗିଲାନି କି କ'ଣ ପାଇଁ, ମୁଁ ବି ନିଜେ ଜାଣିନି। କିନ୍ତୁ ଏମିତି ଗୋଟେ ଭୁଲ କଲି ମଝିରେ, ପୁରା ମାନେ ଖାଲିଟାରେ, କିଛି କୌଣସି କାରଣ ନାହିଁ। କିନ୍ତୁ ମୋ ମାଇଣ୍ଡ କେମିତି କ'ଣ ଆସିଲା, ମୁଁ ମନିଟାଇଜ୍ ହେବାର 2 ମାସ ପରେ ମୁଁ ଆଉ ମାନେ ମୋର ଅର୍ନିଂ ବି ଷ୍ଟାର୍ଟ ହେଇଯାଇଥିଲା। ତ ସେତେବେଳକୁ ମୁଁ କ'ଣ କଲି ନା, ଧୈର୍ଯ୍ୟ ଯେଉଁ ଥାଏ ମଣିଷର, ସେଇଟା ମୋ ପାଖରେ ନଥିଲା ପ୍ରାୟ। ସେଥିପାଇଁ କି ମୁଁ ପୁରା ମାନେ ଫିକଲ୍ ମାଇଣ୍ଡର ହେଇଗଲି। ହଁ, ମୋର ୟୁଟ୍ୟୁବ୍ ତ ମନିଟାଇଜ୍ ହେଇଯାଇଛି, ପଇସା ଆସିବ, ଏମିତି ଭାବିଲି। ତା ଭିଡ଼ିଓ ବି ଅପଲୋଡ଼ କଲି ନାହିଁ। ତ ତାପରେ ପରେ କ'ଣ ହେଲା ନା, ପୁରା ବର୍ଷେରୁ ଦେଢ଼ ବର୍ଷ ପୁରା ଗ୍ୟାପ୍ କରିଦେଲି। ଆଉ ଏବେ ପୁଣି ନଭେମ୍ବରରୁ ମୁଁ ଷ୍ଟାର୍ଟ ହିଁ କରୁଛି। ପୁଣି ନଭେମ୍ବରରୁ ହିଁ ଷ୍ଟାର୍ଟ କରୁଛି। ତାହେଲେ ମୋତେ ୟୁଟ୍ୟୁବ୍ ଜର୍ଣ୍ଣି ଟୋଟାଲ୍ 3 ବର୍ଷ ହେଇଗଲାଣି। ତାମାନେ ମଝିରେ ମୁଁ ଗୋଟେ ବର୍ଷ ପୁରା ଗ୍ୟାପ୍ କରିଦେଇଥିଲି। ଓକେ, ତ ଏଇ 2 ମାସ ପୂର୍ବରୁ ମୁଁ ଦେଖିଥିଲି, ମୋର ଅର୍ନିଂ ସେମିତି ଚାଲିଥିଲା। ମୋର ଯେଉଁ ପୂର୍ବ ଯେଉଁ ଭିଡ଼ିଓ ସବୁ, ସେଗୁଡ଼ା ସବୁ ରନିଂ ଚାଲିଥିଲା, ମୋର ଅର୍ନିଂ ବି ଚାଲିଥିଲା ଆଉ କେତେ ଅଳ୍ପ କିଛି ଡଲର ହେଇଥିଲା, କିନ୍ତୁ ଗୁଗୁଲ୍ ଆଡ଼ସେନ୍ସ ମୋ ପାଖକୁ ଆସିନଥିଲା। ଓକେ, ମୁଁ ଗୋଟେ ମାସରୁ 2 ମାସ, ମାନେ ମନିଟାଇଜ୍ର 1ରୁ 2 ମାସ ଭିତରେ ମୁଁ ଆଉ ୟୁଟ୍ୟୁବ୍ କଲି ନାହିଁ, ଭିଡ଼ିଓ କୌଣସି ପକେଇଲି ନାହିଁ ୟୁଟ୍ୟୁବ୍ରେ। ତ ସେଥିପାଇଁ କି ମୋର କ'ଣ ହେଲା ନା, ଯେଉଁ ବର୍ଷେ ପୁରା ଗ୍ୟାପ୍ କରିଦେଲି, ବର୍ଷରୁ ଦେଢ଼ ବର୍ଷ, ତାପରେ ମୋର କ'ଣ ହେଲା ନା, ମନିଟାଇଜ୍ ମାନେ ଏଇ 2 ମାସ ତଳେ ମୁଁ ଦେଖିଥିଲି, ମୋର ଅର୍ନିଂ ଚାଲିଥିଲା, ଡଲରର ସାଇନ୍ ଥିଲା। ତ ଏବେ ଦେଖିଲା ବେଳକୁ, ମୁଁ ଯେତେବେଳକୁ ମୋ ମାଇଣ୍ଡ ସ୍ଥିର କଲି କି ହଁ, ମୁଁ ୟୁଟ୍ୟୁବ୍ କରିବି ବୋଲି, ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଚେକ୍ କଲି। ତ ଆପଣମାନେ ତ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ଜାଣିଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କ'ଣ। ସେମାନଙ୍କ ପାଖରେ ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନିହାତି ଥିବ। ତ ଯେତେବେଳକୁ ଚେକ୍ କଲି, ଚେକ୍ କରିବା ପରେ ମୁଁ ଦେଖିବାକୁ ପାଇଲି ଯେ ମାନେ ମୋର ଯେଉଁ ଡଲରର ସାଇନ୍ଟା ଆସୁଥିଲା, ଯେଉଁ ଚିହ୍ନଟା ଆସୁଥିଲା, ସେଇଟା ମୋ ପାଖକୁ ମାନେ ମୋର ଆଉ ଶୋ କରୁନାହିଁ। ତାପରେ ମୁଁ ଚେକ୍ କଲି, ତାପରେ ପୁଣି ମୋର ମାନେ ୟୁଟ୍ୟୁବ୍ ମୋତେ ମାନେ ଏମିତି ମୁଁ ଆଜି ପରିସ୍ଥିତିରେ, ମାନେ ଯେଉଁ କୁହନ୍ତିନି, କାମ କଲି, ପୁରା ବର୍ଷେ କଣ୍ଟିନ୍ୟୁ କାମ କଲି, ବହୁତ ପରିଶ୍ରମ କଲି ୟୁଟ୍ୟୁବ୍ ପାଇଁ, ତାପରେ ଯାଇକି ମୋର ମନିଟାଇଜ୍ ହେଲା। କିନ୍ତୁ ଏବେ ପୁଣି ସେଇଆ ହିଁ କରିବାକୁ ପଡ଼ିବ, କାରଣ ମୋର ଏବେ 1600 ସବସ୍କ୍ରାଇବର୍ ହେଇସାରିଛନ୍ତି, 1600 ପ୍ଲସ୍। ତ ମୋତେ ଆଉ ସବସ୍କ୍ରାଇବର୍ର କ୍ରାଇଟେରିଆ ପୁରା କରିବାକୁ ପଡ଼ିବନି ମା। ତ ଏବେ ମୋତେ କ୍ରାଇଟେରିଆ ପୁଣି ଆସୁଛି ଯେ, ରୁହ ମା, ରୁହ, ଶୁଣ, କ୍ରାଇଟେରିଆ ପୁଣି ଆସୁଛି ଯେ 3000 ଘଣ୍ଟାର ୱାଚ୍ ଟାଇମ୍ଟା ମୋତେ ପୁରା କରିବାର ଅଛି। ଓକେ, ତ ହଁ, ୟୁଟ୍ୟୁବ୍ ମୋ ପାଖରୁ ମାନେ ମୋ ମନିଟାଇଜ୍ ହେଇଥିବା ଚ୍ୟାନେଲ୍କୁ ପୁରା ଛଡ଼େଇ ନେଲା। ଚ୍ୟାନେଲ୍ ମୋ ପାଖରେ ଅଛି, କିନ୍ତୁ ମନିଟାଇଜ୍ ଆଉ ନାହିଁ। ତ ମୋତେ ପୁଣି ଆଉ ଥରେ ମନିଟାଇଜ୍ କରିବାର ଅଛି ଡବଲ୍ ପରିଶ୍ରମ କରିକି। ତ ଦେଖନ୍ତୁ, ଆଶା ମାନେ ମୋର ମୋର ଏତିକି ବିଶ୍ୱାସ ଅଛି, ମୁଁ ମାନେ ୟୁଟ୍ୟୁବ୍ର ଯେଉଁ ପଲିସି ଅଛି, ମୁଁ ତା ଖିଲାପରେ ନାହିଁ। କିନ୍ତୁ ଫିର୍ ବି ମୋତେ ଡର ଲାଗୁଛି, କାଳେ କୁଆଡ଼େ ମୋ ମାନେ ଚ୍ୟାନେଲ୍ ଅନଲାଇଭ୍ ହେଇଯାଇପାରେ, ହଁ, କିମ୍ବା ମାନେ ୟୁଟ୍ୟୁବ୍ର ଯେହେତୁ ମୋର ଥରେ ମନିଟାଇଜ୍ ହେଇଛି, ଏଇଥରଟା ମନିଟାଇଜ୍ ହେବ କି ନାହିଁ ବି ମୋତେ ଡାଉଟ୍। କିନ୍ତୁ ଭଗବାନଙ୍କ ଆଶା ରଖିକି ମୁଁ ଏବେ କରୁଛି ଭିଡ଼ିଓ। ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଥିଲା ମୋ ପ୍ରତି, ମୋ ମାନେ ଚ୍ୟାନେଲ୍ ପ୍ରତି, ଆମ ଆମ ଫ୍ୟାମିଲି ପ୍ରତି, ଆପଣମାନେ ଦୟାକରି ସେ ଭଲ ପାଇବାକୁ କାଏମ ରଖନ୍ତୁ, ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମ ଚ୍ୟାନେଲ୍ ପୁଣି ଆଉ ଥରେ ମନିଟାଇଜ୍ ହଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସେଥର ମାନେ ମୁଁ ମୋ ଭୁଲ ପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ମାନେ ହେଇକି ବି ନ ହେଲା ପରିକା ଏବେ। କିନ୍ତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ନମସ୍କାର କରୁଛି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମକୁ, ଯେଉଁଥିପାଇଁ କି ଆମର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା ଆଉ ଆମେ ଆପଣଙ୍କ ଭଲ ପାଇବା ଯୋଗୁଁ ଆଗକୁ ବଢ଼ି ଚାଲିଥିଲୁ। କିନ୍ତୁ ଆମ ଭୁଲ ଯୋଗୁଁ, ମୋ ଭୁଲ ଯୋଗୁଁ, ଖାସ କରିକି ମୋ ଭୁଲ ଯୋଗୁଁ ମୁଁ ଆଜି ଏତେ ପଛରେ ରହିଗଲି। ୟୁଟ୍ୟୁବ୍ ଏତେ ଆଗକୁ ପଳେଇଲା ଆଉ ସମସ୍ତେ ଆଗକୁ ପଳେଇଲେ, କିନ୍ତୁ ମୁଁ ପଛରେ ରହିଗଲି। ତ ସେଥିପାଇଁ କି ଆଉ ମନ ଦୁଃଖ ତ କରିଲେ କିଛି ଲାଭ ହେବନି। ତ ସେଥିପାଇଁ କି ଚାହୁଁଛି, ଯେତେବେଳକୁ ମୁଁ ଆଜି ଚାହୁଁଛି କି ୟୁଟ୍ୟୁବ୍ ପୁଣି କରିବା ପାଇଁ, ସେତେବେଳକୁ ମୋ ପାଖରେ ସେ ମନିଟାଇଜ୍ ଥିବା ଚ୍ୟାନେଲ୍ଟି ନାହିଁ। କିନ୍ତୁ ମୁଁ ପରିଶ୍ରମ କରିବି, ମନିଟାଇଜ୍ କରିବାକୁ ଚେଷ୍ଟା କରିବି। ଫିର୍ ବି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଖରେ ମୋର ଏତିକି ମାନେ ଗୁହାରି କହିବାକୁ ଗଲେ। ତ ତାପରେ କଥା ହେଉଛି ଆପଣମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବି ଏମିତି କିଛି ବି ଭୁଲ କରନ୍ତୁନି ଯେଉଁଥିପାଇଁ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହଉ ବା ଅନସବସ୍କ୍ରାଇବ୍ ହଉ। କିନ୍ତୁ ମୋର ମୋ ଚ୍ୟାନେଲ୍ ଉପରେ ମାନେ ସେମିତି କିଛି ମାନେ ଇଏ ନାହିଁ, ଭରସା ନାହିଁ, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ପଲିସିର ଖିଲାପ ହେଇଛି କି ନାହିଁ ବି ମୁଁ ଠିକ୍ରେ ଜାଣିନି। କିନ୍ତୁ ମୁଁ ଚାହୁଁଛି ଆଉ ଥରେ ୟୁଟ୍ୟୁବ୍ କରିବା ପାଇଁ, କରୁଛି ମଧ୍ୟ। ତେଣୁକରି ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ଆଉ ଭଗବାନ ଯଦି ଚାହିଁବେ, ଆପଣମାନେ ଯଦି ଚାହିଁବେ, ତାହେଲେ ମୋ ଚ୍ୟାନେଲ୍ ଆଉ ଥରେ ମନିଟାଇଜ୍ ହେବ ଆଉ ମୁଁ ଆଗକୁ ବଢ଼ି ଚାଲିବି, ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଦେବି। ତ ଭରସା, ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ଆପଣମାନଙ୍କ ଉପରେ। ଆପଣମାନେ ମୋତେ ସବୁବେଳେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯାହାର ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେମାନଙ୍କୁ କହି ରଖୁଛି, କଦାପି ଏମିତି ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ଅଛି, ମାନେ ହେଇସାରିଛି, କାରଣ ଆପଣମାନେ ବହୁତ କଷ୍ଟ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରେଇଥିବେ, କାରଣ ମୁଁ ବି ଜାଣୁଛି, ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି ମୋର। ତ ସେତିକି ମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ତା ସହିତ କାମ କରିଚାଲନ୍ତୁ। ଓକେ, ଆଉ ମୋ ପରିକା ଜମା ବି ହେବେନି, କାରଣ ମୁଁ ଏମିତି ଗୋଟେ କାମ କରିଦେଲି। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମନିଟାଇଜ୍ କରିବା ପାଇଁ ଲୋକମାନେ କେତେ କେତେ ମାନେ ଟାଇମ୍ ନେଉଛନ୍ତି, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି। କିନ୍ତୁ ମୁଁ ସେ ୱେଟ୍ଟା କଲି ନାହିଁ, ଯେଉଁଥିପାଇଁ କି ମୁଁ ଆଜି ଏତେ ହଇରାଣ ହେଉଛି। ତ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଏମିତି ଭୁଲ କରନ୍ତୁ ନାହିଁ। ଆଉ ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ର ପଲିସି ଅଛି, ଗାଇଡ଼ାନ୍ସ ଅଛି, ସେଗୁଡ଼ା ମାନିକି ଚାଲନ୍ତୁ। ତ ଭାବୁଛି ଆପଣମାନେ ସବୁ ବୁଝିପାରିଥିବେ ୟୁଟ୍ୟୁବ୍ ବିଷୟରେ। ଆଉ କ'ଣ କ'ଣ ମୁଁ ୟୁଟ୍ୟୁବ୍ ମୋଠୁ ଛଡ଼େଇ ନେଲା, ମୋ ମନିଟାଇଜ୍ ହେଇଥିବା ଚ୍ୟାନେଲ୍, ସବୁ କିଛି, ମାନେ ମୋ ଜୀବନ କହିବାକୁ ଗଲେ ସବୁ କିଛି ଛଡ଼େଇ ନେଇଗଲା। ତ ମୁଁ ମୋ ନିଜକୁ ଦୋଷୀ ମନେ କରୁଛି, ଆଉ କାହାକୁ ନୁହଁ। କାରଣ ମୁଁ ମୋ ନିଜ ଭୁଲ ପାଇଁ, ମୋ ନିଜର ଧୈର୍ଯ୍ୟ ନଥିବା ଯୋଗୁଁ, ପେସେନ୍ସ ନଥିବା ଯୋଗୁଁ ଆଜି ଏମିତି ଅସୁବିଧା ହେଲା। ତ ଆପଣମାନେ ସେମିତି ଭୁଲ କରିବେ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।